मीनाक्षी महतो हाय हाय। କେତେ ଲେଖା ପଇସା ପଠାଉଛି ଆମକେ? ହେଁ, ମୋଦି ସରକାର କେତେ ପଇସା ଦେଉଛି କେ? 1500 ଦିଆଯାଏ, 1500 ଦିଆଯାଏ, ଆମେ ସେଇଗାରେ ବଞ୍ଚି ପାରବୁ ନା? ହେଁ, ସବୁଦିନ ତ ଆମକୁ ପଇସା ଦେଇ କେନେ କିଏ ବେଗ ଖଣ୍ଡେ ଧରେଇ ଦେଉଛି, ସେଇଗାରେ 1000 ଟଙ୍କା ଦେଇ ଦେଉଛି 1000। ପିଇବାର ପାଣି ବି ଅସୁବିଧା ହେଉଛି, ରାସ୍ତାରେ ବହୁତ ଧୂଳି ଉଡ଼ୁଛି। ଆଉ କରେଣ୍ଟ ବି ରାତିରେ ଦେଉଛନ୍, ଦିନ ବେଳେ ଦେଇକେନି, ମାନେ ସନ୍ଧ୍ୟା 6 ବାଜାରେ ଦେଉଛନ୍, ରାତିରେ 5 ବାଜାରେ କାଟି ଦେଉଛନ୍। ଆଉ ଅନ୍ଧାର ଆମେ ଏଠି କେମିତି ରହିମୁ? ପାଣି ନାଇଁ ଦେଲେ ଆମେ କେମିତି? ପାଣି ଦିନେ ଛାଡ଼ି ଦିନେ ଦେଉଛନ୍। सनातन महाकुंड मुर्दाबाद, सनातन महाकुंड मुर्दाबाद। ଯେତେ ସବୁ ନେତା ଆଉଛନ୍ତି ତ କେହି ପଚାରୁତେ ନାହିଁ, ଏଇନିକା ସବୁ ଭୁଟ ମାରି ଦେଉଛନ୍ତି। କମ୍ପାନୀ ତ ପଳେଇ ଯିବ, ଆମକେ ପେଚିଡି ପାଣି ଦରକାର। ପେଚିଡି ହେଲେ ଆମର ସବୁଦିନ ସୁବିଧା ହେବ। ନବୀନ ସରକାର ଖଣି ଅଞ୍ଚଳରୁ କୋଟି କୋଟି ନିଜ ରାଜସ୍ୱ ନେଉଥିବା ବେଳେ ଖଣି ଅଞ୍ଚଳକୁ ଅଣଦେଖା କରିଛି। ଖଣି କମ୍ପାନୀମାନେ ମଧ୍ୟ ନିଜର ଗ୍ରାମସଭା ପାରିତ ହେଲା ପରେ ଲୋକଙ୍କୁ ଧରେଇ ଦେଇଛନ୍ତି ସୋନପାନପୁଡ଼ି। ଲୋକାଲ ନେତାମାନେ ମଧ୍ୟ ଲୋକଙ୍କୁ ଦେଇଛନ୍ତି ଭରପୁର ଧକ୍କା। ଏଠି ପିଇବା ପାଣି ଟିକକ ପାଇଁ 2 ଦିନ ଅପେକ୍ଷା କରିବାକୁ ପଡ଼ିଥାଏ। ଏଠି ପେଟରେ ଦାନା ଟିକିକ ଯୋଗାଡ଼ ପାଇଁ ନାକେଦମ ହେଇଯାନ୍ତି ଲୋକ। କିଏ ହାଣ୍ଡିଆ ରସି ବିକ୍ରି କରେ ତ କିଏ କାଠପତ୍ର ବିକ୍ରି କରି ଚଳନ୍ତି। ଯାହାର ଘର ପାଖରୁ କୋଟି କୋଟି ଟଙ୍କାର ଖଣି ଉତ୍ତୋଳନ ହେଉଥିବା ବେଳେ ସେ ଘର ଲୋକଙ୍କୁ ଆଜି ମିଳୁନି କିଛି। ଏମାନଙ୍କର କଥା ନା ସରକାରକୁ ଚିନ୍ତା ଅଛି, ନା ଖଣି କମ୍ପାନୀକୁ ଚିନ୍ତା ଅଛି, ନା ଏଠାକାର ଲୋକାଲ ନେତାମାନଙ୍କର ଚିନ୍ତା ଅଛି। ଏ ଚିତ୍ର ହେଉଛି କେନ୍ଦୁଝର ଖଣି ଅଞ୍ଚଳର ଯୋଡ଼ା ବ୍ଲକ ତଥା ବାମେବାରୀ ଥାନାର ପଳସା ପଞ୍ଚାୟତ ଏବଂ ବର୍ଦ୍ଦା ପଞ୍ଚାୟତର କୁଣ୍ଡାପଶି ଏବଂ ବି ପ୍ଲଟ ଗ୍ରାମର ଚିତ୍ର। କୁଣ୍ଡାପଶି ଚଡ଼କମୁରା ଗ୍ରାମରେ 25ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ଗାଁରେ 2-3 ବର୍ଷ ପୂର୍ବରୁ ଟାଟା ଷ୍ଟିଲ୍ ଏବଂ ତ୍ରିବେଣୀ କମ୍ପାନୀ ତରଫରୁ ଗାଁରେ solar power drinking water project ଦୁଇ ଦୁଇଟି କରାଯାଇଛି। ହେଲେ କରିବା 6 ମାସ ପରେ ହିଁ ତାହା ଅକାମୀ ହୋଇପଡ଼ିଛି। ପରେ ଗ୍ରାମବାସୀମାନେ ସରକାରୀ ବାବୁଙ୍କ ପାଖକୁ ବାରମ୍ବାର ଦୌଡ଼ିଲେ ଏବଂ ଗାଁରେ ଗୋଟିଏ ବୋରିଂ ଖୋଳା ହେଲା। ସେହି ସମୟରେ ବେଲଦା ଗ୍ରାମଠାରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟ ସମାପ୍ତ ହୋଇଯାଇଥିଲା ଏବଂ ବୋରିଂ କାମକୁ ଅଧାରେ ରଖି ଘରେ ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଗଲା। ହେଲେ ଦୁଃଖର କଥା, 6 ମାସରୁ ଅଧିକ ହେଇଯିବ, ଗାଁକୁ ଆଉ ପାଣି ଦିଆଯାଉନାହିଁ। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟର ଅଧିକାରୀମାନେ କହୁଛନ୍ତି, କିଏ କୋଉଠି କୁଆଡ଼େ ପାଇପ୍ ଖୋଡ଼ି ଛିନଛତର କରିଦେଇଛି। ବାମେବାରୀ ଟାଟା ଷ୍ଟିଲ୍ ଦୟାରେ ଗାଁରେ 2 ଦିନରେ ଥରେ ପାଣି ଟ୍ୟାଙ୍କର ମାଧ୍ୟମରେ ଦିଆଯାଏ। ତାକୁ ଗ୍ରାମବାସୀମାନେ ବଡ଼ ବଡ଼ ଡ୍ରମ୍ରେ ଷ୍ଟକ୍ କରି ରଖନ୍ତି ଏବଂ ସେଇ ପାଣିରେ ସେମାନେ ଜୀବନଯାପନ କରନ୍ତି। ତ୍ରିବେଣୀ ଯେଉଁ ଦେଇଥିଲା ପାଣି, ସିଲଟ୍ୟାକ୍କୁ ଦେଇଛନ୍ତି, ସେ ସିଲଟ୍ୟାକ୍ର ପାଣି ନାହିଁ, କିଛି ନାହିଁ। ଟାଟା ଷ୍ଟିଲ୍ ଦେଇଥିଲା ସେଇ ସିଲଟ୍ୟାକ୍ ଗୁଡ଼ା, ସୋଲାର ବୋରିଂଟା, ସେଟା ବି ପାଣି ନାହିଁ, କିଛି ନାହିଁ। ଆଉ ଟାଟା ଷ୍ଟିଲ୍ ବାଲା ଟ୍ୟାଙ୍କର ଆଣିକରି ଯାହାହେଲେ ପାଣି ଦେଉଛି ବୋଲି ଏଠି ଚାଲିଛି। ଏଠି ସବୁ ଏମ୍ ଏଲ୍ ଏ, ସରପଞ୍ଚ ଗୁଡ଼ା ସବୁ ଏଠି ସବୁ ଖାଇକରି ସବୁ ସାରି ଦେଇଛନ୍ତି, ଆଉ କିଛି ଏଠି ଦେଉନାହାନ୍ତି। ଯାହା କିଛି କହିଲେ ବି, ପାଣି ଟିକେ ବୋଲେ ବି ନାହିଁ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି ବୋରିଂଟା, ସେ ବୋରିଂର ବି ପଡ଼ି ରହିଛି ଯେମିତି ବୋରିଂ କରି। ଆଉ ସେ ବୋରିଂଟା ଆଇଲା ତ କିଛି ସେମାନେ ନଳକୂଅ କି ମୋଟର ବସେଇ ନାହାନ୍ତି, ଆଉ କିଛି କରିନାହାନ୍ତି ଗଭର୍ଣ୍ଣମେଣ୍ଟ ବାଲା ବି। ଆଚ୍ଛା, ମୀନାକ୍ଷୀ ମହାନ୍ତ ଭୋଟ ବେଳେ କ'ଣ କହିଥିଲା ତୁମକୁ ସବୁ? ମୀନାକ୍ଷୀ ମହାନ୍ତ ଭୋଟ ବେଳେ କହିଥିଲା, ସଡ଼କମାର ସମସ୍ୟା ବହୁତ ଅଛି ଏଠି, କିଛି ବିଜୁଳି ନାହିଁ କି ପାଣି ନାହିଁ, ମୁଁ ଜିତିଲା ପରେ ତୁମକୁ ସବୁ କିଛି କରିଦେବି ବୋଲି କହିଥିଲେ। ଇଲାତକର ତାର ଦର୍ଶନ ମିଳୁନି। ଆମେ ଘରକୁ ଗଲେ ସେଠି କହୁଛନ୍ତି, ମୀନାକ୍ଷୀ ମହାନ୍ତ ତ ନାହିଁ, କ'ଣ ସବୁ ମିଟିଂ ପଳେଇଛନ୍ତି ଭୁବନେଶ୍ୱର କି କେଉଁଝର, ଏମିତି ଆମକୁ ଟକ ବନ୍ଦ କରି ଆମକୁ କହିଦେଇକରି ଆମକୁ ପଠେଇ ଦେଉଛନ୍ତି ଆଉ। ପାଣି ଲାଗି ବି ସମସ୍ୟା ଅଛି ଆମର, ପୋଖରୀ ବି ନାଇଁନି। ସବୁ ତ ସନାତନ ମହାପୁରୁ ଆମର ସେଠି ଗାଡ଼ିଆରେ ଗାଧୁଥିନୁ, ସେଠି ବି କଚଡ଼ା କରିଦେଲା ସବୁ କିଛି। ପିଇବାର ପାଣି ସେଠି ବି ଆଣୁଥିନୁ, ସେଇଟା ବି ସବୁ। କିଏ କଚଡ଼ା କରିଦେଲା? ସନାତନ ମହାପୁରୁ କଚଡ଼ା କରିଦେଲା। ତା ଲେବର। ଏବେ କେମିତି ପାଣି ପିଉଛ? ଏଇନା ଟାଟା ଷ୍ଟିଲ୍ ଆଣି ଦେଉଛି ବଡ଼େ ବଡ଼େ ସେଇ ଗାଡ଼ି ପାଣି, ସେ ଗାନି ପିଉଛୁ। ଆଉ ଆଣେ ନାହିଁ, ଦିନ 2 ଦିନ ଲେଖା ନାଇଁ ଆଣେ। ଦୁଇ ଦୁଇଟା ଗାଁରେ ସିଲଟେକ୍ ଅଛି, ସିଲଟେକ୍ରେ ବି ପାଣି ପରୁନାହିଁ। କେତେ ଦିନ ହେଲା ମେସିନ୍ ଖରାପ ହେଇଯାଇଛି? ବହୁତ ଏଇ ଦିନ ହେଇଗଲାଣି, ବର୍ଷେ 2 ବର୍ଷ ହେଲା ପାଣି ରହିଥାଏ ନାହିଁ ସେଠି। ପାଣି ପାଉନାହିଁ? ପାଉନାହିଁ ପାଣି। ଆଉ ପାଇପ୍ରେ କେତେ ଦିନ ହେଲା ଆସୁନାହିଁ ପାଣି? ପାଇପ୍ରେ ପାଣି ଏଇ ବର୍ଷେ ହେଇଗଲାଣି, ପାଣି ନାହିଁ। ସରକାର ଦେଇଥିଲା ପାଇପ୍ ତ ଭାଙ୍ଗି ଦେଇଛନ୍, କୁଡ଼ି କରିକି ଆଣେ ପାଇପ୍ ତୁପଉଛନ୍ ଯେ ଭାଙ୍ଗି ଦେଇଛନ୍, ପାଣି ଆସୁନାହିଁ। ଓଏମ୍ସି ଉଞ୍ଚବାଲି ଆଇରନର ମାଇନ୍ସ ଗେଟ୍ ସମ୍ମୁଖରେ ଏହି ଗାଁଟି ଅବସ୍ଥିତ। କିନ୍ତୁ ଦୁଃଖର କଥା, ଓଏମ୍ସି ତରଫରୁ ଏ ଗାଁରେ କିଛି ଦିଆଯାଇ ନାହିଁ। ଲୋକମାନେ ଅଭିଯୋଗ କରିଛନ୍ତି ଯେ ଓଏମ୍ସି ଗ୍ରାମସଭା ସମୟରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦିଆଯିବ ବୋଲି କଥା ଦେଇଥିଲା ଏବଂ ରୋଜଗାର ମଧ୍ୟ ଦିଆଯିବ ବୋଲି କହିଥିଲା। ହେଲେ ରାତିରେ ତ ଦୂରର କଥା, ଦିନବେଳେ ଦେଖେଇ ଦେଲା ଡିବ୍ରି ଗ୍ରାମବାସୀଙ୍କୁ। ପାଖରେ ହେଲେ ବି କିଛି ଦେଉନାହିଁ ଆଜି ତକ୍। ଆମର ଖାଲି ଭୋଟ ବଳେ ଆସିଯାଏ, ଆମକେ ଦିଅ ଭୋଟ ଦେଇଦେମୁ, ସେ ରାଜଧାନୀ ହେଉଛି ପଡ଼ଉଛି, ଆମକେ ଗୋଟେ ଟଙ୍କା ପଇସା ଦେଇକି ନାହିଁ। ଆମେ ପାଣିର ସୁବିଧା ନାହିଁ କି କାମର ସୁବିଧା ନାହିଁ, କାମ ବି ଦେଲାନି, କିଛି ନାହିଁ। ବୁକରେ ମରମୁ କି ନାହିଁ? କିଛି କିଛି ତ କାମ ଦେଉ। ଡାକିକରି ଗୋଟେ ଘରେ ହିସାବରେ ଗୋଟେ ଗୋଟେ ଲୋକ ଗାକେ ନେଇକରି କାମ ଦେଉ, ସେଟା ବି ନାହିଁ। ପତ୍ର ବିକ୍ରି କରି ଆଉ ଇନା କି କରମି? ଛୁଆକା ବୁଢ଼ୀ ହେଲେ କି କରିବା? କାଟନା ପାଇପାରିବ? ସବୁ ତ ଡୋଜର ମାରିକରି ଏକାଠି ସେ ଥୁପେଇ ଦେଉଛି। ସେପଟେ ବି ପ୍ଲଟ ଗ୍ରାମରେ ମଧ୍ୟ ସମାନ ପରିସ୍ଥିତି। ବି ପ୍ଲଟ ଗ୍ରାମରେ 80ରୁ 90 ପରିବାର ବସବାସ କରୁଥିବା ମାତ୍ର 5 7 ଜଣଙ୍କୁ ହିଁ ଖଣିରେ କଣ୍ଟ୍ରାକ୍ଟରୀ ଅଣ୍ଡରରେ କାମ ମିଳିପାରିଛି। ଏଠି ମଧ୍ୟ ଘରେ ଘରେ ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନାହିଁ। 2 ଦିନରେ ଥରେ ଖଣି କମ୍ପାନୀ ତରଫରୁ ଟ୍ୟାଙ୍କରରେ ପିଇବାକୁ ପାଣି ଦିଆଯାଏ। ଆମର ପାଣି ବହୁତ ଅସୁବିଧା ହେଉଛି, ପିଇବାର ପାଣି ବି ଅସୁବିଧା ହେଉଛି। ରାସ୍ତାରେ ବହୁତ ଧୂଳି ଉଡ଼ୁଛି। ପାଣି ନାଇଁ ଦେଲେ ଆମେ କେମିତି? ପାଣି ଦିନେ ଛାଡ଼ି ଦିନେ ଦେଉଛନ୍, ଠିକ୍ ଟାଇମ୍ରେ ବି ଦେଇକେ ନାଇଁ। ଆଉ କେଉଁ ଦିନ ସନ୍ଧ୍ୟାରେ ଦେଉଛନ୍, କେଉଁ ଦିନ ସକାଳେ ଦେଉଛନ୍। ଆମେ କାହିଁ ବି ଯାଇପାରକେ ନାଇଁ, ପାଣି ଜଗିଛୁ ଆଉ ପାଣି ତ ଦେଇପାରକେ ନାଇଁ ଠିକ୍ ଟାଇମ୍ ସେ। ଆଉ ତମର ତ ପାଇପ୍ ଲାଇନ୍ ବିଛା ହେଇଛି, ଘରେ ଘରେ ଟ୍ୟାପ୍ ଲାଗିଛି। କାଇଁ ଟ୍ୟାପ୍ ଲାଗିଛି, ଟ୍ୟାପ୍ରେ ବି ପାଣି ଆସତେ ନାଇଁ। ହେଲାନି 6 7 ମାସ କେତେ ହେଲାନି, ଟ୍ୟାପ୍ରେ ବି ପାଣି ଆସତେ ନାଇଁ। ଏହି ବିପ୍ଲଟ ଗ୍ରାମଟି ଓଏମ୍ସି ଇନ୍ଦ୍ରାଣୀ ପଟ୍ଟନାୟକ ଏବଂ ସରାଜୁଦ୍ଦିନ କମ୍ପାନୀର ସିଧା ପ୍ରଭାବିତ ଗାଁ ହେଇଥିବା ବେଳେ କିଛି ଦିଆ ହେଉଥିବାର ଚିତ୍ର ଦେଖାଗଲା ନାହିଁ। ସରାଜୁଦ୍ଦିନ ଖଣି କମ୍ପାନୀ ତରଫରୁ ଇଲେକ୍ଟ୍ରି ଦିଆଯାଉଥିଲେ ମଧ୍ୟ ଦିନବେଳେ କାଟି ଦିଆଯାଉଛି। ଓଏମ୍ସି ଖଣି ତ ଏତେ ପାଖରେ ଅଛି ଯେ ବ୍ଲାଷ୍ଟିଂ ହେଲେ ଗାଁକୁ ପଥର ଚାଲି ଆସେ। ବି ପ୍ଲଟ ରାସ୍ତାଟି ମାଲବୁହା ଟ୍ରକ୍ର ମୁଖ୍ୟ ରାସ୍ତା ହେଇଥିବା ବେଳେ ଏଠାରେ ପାଣି ମଧ୍ୟ ଢଳା ହୁଏ ନାହିଁ। ଏତେ ସବୁ ସମସ୍ୟା ଭିତରେ ଲୋକ ବଞ୍ଚିବେ ତ ବଞ୍ଚିବେ କେମିତି? ଯେମିତି ଆମ କ୍ୟାମେରା ଦେଖିଛନ୍ତି, ଲୋକଙ୍କର କ୍ରୋଧ ଦେଖାଯାଇଥିଲା କ୍ୟାମେରା। ଆଉ ପୁଣି ରୋଡ଼ରେ ବି ପାଣି ପକେଇତେ ନାହିଁ। ଆମେ ଦିନ ରାତି ଧୂଳି ଖାଉଛୁ ଆଉ ସେମାନେ ଟଙ୍କା କମଉଛନ୍। ମୀନାକ୍ଷୀ ମହାନ୍ତକୁ ଜାଣିଛ? ମୁଁ ଜାଣି ନାହିଁ ସାର୍। ଚନ୍ଦ୍ରାଣୀ ମୁର୍ମୁର ନାଁ ଶୁଣିଛ? ନାହିଁ। ଶୁଣିନ? ନେଇଯିବ। ଆମକେ ପେଚିଡି ପାଣି ଦରକାର। ପେଚିଡି ହେଲେ ଆମର ସବୁଦିନ ସୁବିଧା ହେବ। ହେ ସବୁଦିନ ସୁବିଧା ହେବ, ସବୁଦିନ ଆମର ପେଚିଡି ରହିବ। ଆଉ ଗାଡ଼ି କମ୍ପାନୀ ଆଜି ଅଛି କାଲି ନାଇଁ। ତ୍ରିବେଣୀ ଯେତିକି ଦିନ ଯୋଗାଉଛି ଯୋଗାଉଛି, ଆଉ ସାଙ୍ଗେ ଆମକେ ପେଚିଡି ଦରକାର। ଆଗରେ ଯେମିତି ଚଳୁଥିଲୁ ସେମିତି ଚଳିମୁ। ଖାଦାନରେ କ'ଣ ତମକୁ କାମ ଫାମ ଦେଉନାହାନ୍ତି? ନାଇଁ, ଆମେ ଗରିବ ଲୋକ। ଏଇ ଯେ ପୁଲିସ ଆସିକରି ଆମକେ ରସି ହାଣ୍ଡିଆ ବିକିକେ ବି ମନା କରୁଛନ୍, ତ କେମିତି ବଞ୍ଚିମୁ ଆମେ? ତୁମେ ସେଇଟା ଦିଅ ଆମକେ ରାସ୍ତା। ହେଁ କେମିତି ବଞ୍ଚିମୁ ଆମେ? ମଦ ସେନା ବିକି ନାଇଁ ପାରମୁ, ରସି ହାଣ୍ଡିଆ ବି ବିକି ନାଇଁ ପାରମୁ। ପୁଲିସ ସେଦିନ ଆସିକରି ଢାଡ଼ି ପକେଇ ଦେଉଥିଲେ। କି କରି କି କରି ବଞ୍ଚିମୁ ଆମେ? କେମିତି ବଞ୍ଚିମୁ? ହେଁ ରସି ହାଣ୍ଡିଆ ବିକିଲେ ବି ମନା କରୁଛନ୍। ମଦ ସେନା ବିକି ନାଇଁ ପାରମୁ, ରସି ହାଣ୍ଡିଆ ତ ବିକି ପାରମୁ, ପାରମୁ କି ନାଇଁ? ହେଁ ଛୁଆକେ କେମିତି ପୋଷମୁ? ହେଁ ମାଇନ୍ସରେ କାମ ଦେଉନାହାନ୍ତି? ମାଇନ୍ସରେ କାମ ଦେଉ, ନହେଲେ ଆମେ ତ ଝାଡ଼ୁ ମାରି ପାରମୁ। ହେଁ ଝାଡ଼ୁ ମାରି ତ ପାରମୁ ନା, ରୁମ୍ କା ତ ସଫା କରିପାରମୁ। କେତେ ଲେଖା ପଇସା ପଠାଉଛି ଆମକେ? ହେଁ ମୋଦି ସରକାର କେତେ ପଇସା ଦେଉଛି? କେ 1000 500 ଦେୟା ଯେ, 1000 500 ଦେୟା ଯେ, ଆମେ ସେଇଗାରେ ବଞ୍ଚି ପାରମୁ ନା? ହେଁ ସବୁଦିନ ତ ଆମକୁ ପଇସା ଦେଇକେ ନାଇଁ। କିଏ ବେଗ୍ ଖଣ୍ଡେ ଧରେଇ ଦେଉଛି, ସେଇଗାରେ 1000 ଟଙ୍କା ଦେଇ ଦେଉଛି। 1000 ଟଙ୍କାରେ ଆମେ ମାସ ଗୋଟା ଚଳି ପାରମୁ? କେତେ ମୋଦି ସରକାର ଆମକୁ ପଇସା ଦେଉଛି? ହେଁ ମୀନାକ୍ଷୀ ମହାନ୍ତକୁ ଜାଣିଛ କିଏ? ହଁ, ଜାଣିଛୁ। ମିନାତି ମା କେ, ମିନାତି ମା କେ ମହାନ୍ତକେ ଜାଣିଛୁ। ତାପରେ ଅରୁଣ ସରପଞ୍ଚକେ ଜାଣିଛୁ। ହଁ, ଆମର ସରପଞ୍ଚ ଜାଣିବୁ ନାଇଁ? ଆମେ ତାକୁ ବାରମାସୀ ଭୋଟ ଦେଉଛୁ, ଜାଣିବୁ ନାଇଁ କି? ସେମାନେ କିଛି ତମର କଥା କହୁନାହାନ୍ତି? ନାଇଁ, ଆମର କିଛି ଉନ୍ନତି କରନ୍ ନାଇଁ ସେମାନେ ବି। ମିନାକି ନାଇଁ, ଅରୁଣ ନାଇଁ। ଅରୁଣ ଆମକେ ପେଚିଡ଼ି ଦେଉ, ମିନାକି ପେଚିଡ଼ି ଦେଉ, ହେଲେ ଆମେ ସବୁଦିନ ଚଳିବୁ। ଭୋଟ ହେବ, ଭୋଟ ତ ନେମାଇ ଘରେ ଘରେ ମାଉସୀ ଭାଇ ନମସ୍କାର, ଗୋଟେ ଏଡ଼ି ଟିକେ ଛୁଆ ଆସିଲେ ବି ନମସ୍କାର। ଆମକୁ ଭୋଟ ଦେବ, ଏରେ ଦେବ, ସେଇରେ ଦେବ, ଆମେ ଭୋଟ ଦେଇଦେମୁ। ବଡ଼ ଲୋକ ହେଲା ପରେ ଆମକୁ କୁକୁର ଭଳିଆ ଦେଖିବେ, ପଚାରିବେ ନା। ହେଁ କି କରମୁ ଆମେ? ଆମେ ବହୁତ ଅସୁବିଧା ହେଇଯାଇଛି। ଦେଖ ଶୁଣ, ରାତିରେ ବିଜୁଳି ବି କାଟି ଦେଉଛି। ସିରାଜଦିନ ଦେଉଥିଲା, ଏଇନିକା ମାଇନ୍ସ ଚାଲିଛି, ବିଜୁଳି କାଟି ଦେଉଛି। ରାତିରେ ଯାହା ଟିକେ ଦେଉଛି, ପୁଣି କାଟି ଦେଉଛି। ଏକରେ ଧୂଳି ଉଡ଼ୁଛି, ଗାଡ଼ି ଯେଉଁ ଚାଲିଛି ଧୂଳି ଉଡ଼ୁଛି, ଆଉ ସକାଳେ ପାଣି ଟିକେ ପିଇ ହେଉନାହିଁ। ଏତେ ଅସୁବିଧା ଯେ ଇଲେକ୍ସନ୍ ଟାଇମ୍ ପହଞ୍ଚିଲେ ସବୁ ଦୌଡ଼ିବେ, ଏଟା କରିଦେବୁ, ସେଟା କରିଦେବୁ, କିଛି କରିପାରିକେ ନାହିଁ। ଆଚ୍ଛା, ପାଖରେ ତ ମାଇନ୍ସ ଗୁଡ଼ା ଅଛି, କାମ ଫାମ ଦେଉନାହାନ୍ତି? କାମ ହେଇଯିବ ବୋଲି କହୁଛନ୍, ଦେଖିଲା ବେଳକୁ କାମ ଦେଉନାହାନ୍ତି। ସବୁ ବାରି ଆଣିକିନା ତ ଢୁକେଇଲା ତ୍ରିବେଣୀ, ଆଉ କେଁଟା କାମ ଦେବ ଆମକୁ? ସବୁ ତ ଲୁଟିକିନା ସବୁ ନେଲା। ଆଉ ପାଇପ୍ ଲାଇନ୍ ହେଲା, ପାଇପ୍ ଲାଇନ୍ ଦୌଡ଼ି ଦୌଡ଼ି ବି ସେଠି ଅଫିସ୍କି ଦୌଡ଼ି ଦୌଡ଼ି ସେଟା ବି ହେଲା ନାହିଁ। ମିନିମମ୍ ଇଏ 12 ଥର ନା 13 ଥର ଯାଇଛୁ ଅଫିସ୍କି। ଲେକିନ୍ ଅଫିସ୍ ବାଲା କହିଲେ ହଁ କରିଦେବୁ କହିଲେ। ରାସ୍ତା ବାଲା କେଁଟା କୁଳୁଛି ଯେ ପାଇପ୍ଟାକୁ ଭାଙ୍ଗି ଦେଇଛି ନା କି କରିଦେଇଛି, ଆଉ ସେଟା ବି ଆଉ କେହି ଶୁଣିକେ ନାହିଁ। ପାଣି ପାଇଁ ଅସୁବିଧା। ତ୍ରିବେଣୀ ଦେଉଛି ଯେ 2 ଦିନରେ ଦିନେ ଆସୁଛି, ଲେକିନ୍ ଅଟାଇମ୍ରେ ଆସୁଛି। କିଛି ସୁବିଧା ନାଇଁନି ପାଣି ଦେବା ପାଇଁ। ପାଣି ଏଇ ନାଳ ପାଣିଟା ନା ଚଳିକେ ପଡ଼ୁଛି, ଆଉ ଉପାୟ କି? ଆଉ ସେମିତି ଚଳୁଛୁ। ଆଉ ସରକାର ଥାଇକିନା ବି ଅଣସରକାର ହେଇଯାଇଛି। ଆଉ ଇଲେକ୍ସନ୍ ଟାଇମ୍ରେ ତ ସମସ୍ତେ ହାତ ଗୋଡ଼ ଧରିବେ, ଦେଖିଲା ବେଳକୁ ଭୋଟ ପାଇଲା ପରେ କେହି ନାହିଁ, କେହି ଦେଖା ଦର୍ଶନ ନାହିଁ। ଖାଲି ଧୂଳି ଉଡ଼ୁଛି ଯେ ଦେଖ, ଏଇଟା ଦେଖ କେମିତି ଧୂଳି ଉଡ଼ୁଛି, ଦେଖ କେମିତି ଧୂଳି ଉଡ଼ୁଛି। ଏତେ ବଡ଼ ବଡ଼ ଗାଡ଼ି ଚାଲୁଛି, ରାସ୍ତାରେ ବି ଯାଇକି ବି ଡର ଲାଗୁଛି। ଏଠି କିଛି ସୁବିଧା ନାହିଁ। ଆଚ୍ଛା, କରେଣ୍ଟଟା କ'ଣ ପାଇଁ କାଟି ଦେଉଛି? କ'ଣ କହୁଛି ସିରାଜଦିନ? ସିରାଜଦିନ କାଟି ଦେଉଛି। ଆଗେ ଦିନ ରାତି ମାଇନ୍ସ ଚାଲୁଥିଲା, ଦିନ ରାତି ଦେଉଥିଲା। ଏଇନିକା ବି ମାଇନ୍ସ ଚାଲିଛି, ଲେକିନ୍ ସଞ୍ଜବେଳେ ଦେଉଛି, ଦିନ ଗୋଟା କାଟି ଦେଉଛି ଯେ ରୋଗୀ ଲୋକଟା ତ ମରିଯିବ ଅଧିକ ଗରମରେ। କି କରିବୁ ଆମେ? କ'ଣ କହୁଛ ତାକୁ? କହିଲ କି କାହିଁ କାଟୁଛ ବୋଲି ପଚାରିଥିଲ? ପଚାରିଥିଲୁ ଯେ ସିଏ କହିଲେ କେଉଁଝରରେ ରହୁଛି କହିଲା। ସିରାଜଦିନ ତାଙ୍କର ଅଫିସ୍ ଇଏ ମ୍ୟାନେଜର କେଉଁଝରରେ ରହୁଛି ବୋଲି କହିଲେ। ପଚାରିଥିଲି, ମୁଇଁ ପଚାରିଥିଲି ଯାଇକିନା ବି, ସିଏ କହିଲେ ନାଇଁ, ଆଉ ଆମେ ତ ଏଇ ବାବଦରେ ଜାଣିନାହିଁ ବୋଲି କହିଲେ ସିରାଜଦିନ। କ'ଣ ତମେ ଚାହୁଁଛ କ'ଣ ଏବେ? ଆମର ସୁବିଧାଟା କାହିଁ, ସୁବିଧାଟା ପାଇଁ ଚାହୁଁଛୁ। ଆମର ପାଣି ଟିକେ ଦରକାର, ଏ ଖାଇବା ପାଣି ଟିକେ ଦରକାର, ରାସ୍ତାରେ ପାଣି ଟିକେ ଆଭେଲେବୁଲ୍ ଦରକାର, ଧୂଳି ନାହିଁ ଉଡ଼ିବାର ଦରକାର। ଗାଡ଼ି ଯେତେ ମାଇନ୍ସରୁ ଆସୁଛି ଗାଡ଼ି ଏଇ ରାସ୍ତାରେ ନା ଚାଲିଛି। ଏସ୍ଆର୍ ପ୍ଲାଣ୍ଟକୁ ବି ଆସିଲା ଏଇ ରାସ୍ତାରେ, ଆଉ ପ୍ଲାଣ୍ଟକୁ ଗଲା ବି, ସାଇଡ଼ିଂ ଗଲା ବି ଏଇ ରାସ୍ତାରେ। ଧୂଳି ଉଡ଼ିବ ନାହିଁ ତେବେ? ଆଉ ପାଣି ନାହିଁ ଡାଳିଲେ ତ ଧୂଳି ଉଡ଼ିବ ନା? ସେଇ ଧୂଳି ଖାଇ ଖାଇ ଆମେ ରହୁଛୁ, ଆଉ କି କରିବୁ? ଆଉ ଆଉ ଉପାୟ ତ କିଛି ନାହିଁ ନା। ସବୁ ତ ସରପଞ୍ଚ କହିବ ଯେ ଏଟା କରିଦେବି, ଦେଖିଲା ବେଳକୁ କିଛି ନାହିଁ। ଆଉ ଯେତେ ସବୁ ନେତା ଆଉଛନ୍ତି ତ କେହି ପଚାରିତେ ନାହିଁ। ଏଇନିକା ସବୁ ବୁଟ ମାରି ଦେଉଛନ୍ତି ଯେ ଓ ପାଣି ସୁବିଧା କରିଦେଇଛି, ରାସ୍ତା ସୁବିଧା କରିଛି। ଦେଖ ରାସ୍ତା, ରାସ୍ତା ଦେଖ କେମିତି ଅସୁବିଧା। ରାସ୍ତାରେ ଥରେ ପିଲାମାନେ ମାଟି ଟିକେ ଢଳା କରୁଥିଲେ ଯେ ଥାନାବାଲା ନେଇଯାଇଥିଲା ତାକୁ। ଏଇ ରାସ୍ତାଟାକୁ ଖାଲ ଡିପୋଟାକୁ ସମାନ କରୁଥିଲେ ଯେ ଗାଡ଼ି ଚାଲିବ ବୋଲିକିନା ଯାଇଥାଇକିନା, ସିଏ ବି ପିଲାରାକୁ ବି ନେଇଯାଇଥିଲା ଥାନାକୁ। ସେମିତି ଆଉ କେମିତି ଚଳିବୁ ଆମେ? ଏମିତି ତ ଅସୁବିଧା, ଧୂଳି ଖାଇ ଖାଇ ରହୁଛୁ। ଦେଖିବା ଏଇ ଇଲେକ୍ସନକୁ।